ଶାମ୍ବ ଦଶମୀ କାହିଁକି ପାଳନ କରାଯାଏ, ତା ପଛରେ ମୋ ଶ୍ରୀକୃଷ୍ଣ ଅବତାର ସମୟର ଏକ ସୁନ୍ଦର କାହାଣୀ ଅଛି। ଶୁଣ ପୁତ୍ର ଶାମ୍ବ। କଣ ହେଲା ପିତାଶ୍ରୀ? ମୁଁ ତୁମ ମାତା ଜାମ୍ବବତୀଙ୍କ ସହ ତାଙ୍କ କକ୍ଷରେ କିଛି ମୁହୂର୍ତ୍ତ ବିତାଇକି ଆସୁଛି। ସେହି ସମୟରେ ଏହି କକ୍ଷର ଦ୍ୱାର ତୁମେ ଜଗିକି ରହିବ। ଏହା ଭିତରକୁ ପ୍ରବେଶର ଅନୁମତି କାହାକୁ ଦେବ ନାହିଁ। ଆଜ୍ଞା ପିତାଶ୍ରୀ। ସ୍ୱାମୀ, ଆପଣ! ଜାମ୍ବବତୀ, ତୁମର ଦର୍ଶନର ଭାବନା ମନରେ ଜାଗ୍ରତ ହେବାରୁ ଆସିଗଲି। ଆସନ୍ତୁ ସ୍ୱାମୀ, ଏଠି ବିରାଜନ୍ତୁ। ସେହି ସମୟରେ ଋଷି ଦୁର୍ବାସା କୃଷ୍ଣଙ୍କୁ ଦେଖା କରିବା ପାଇଁ ତାଙ୍କ ମହଲକୁ ଆସିଲେ। ପ୍ରଣିପାତ ମହର୍ଷି ଦୁର୍ବାସା। ଯଶସ୍ୱୀ ଭବ ପୁତ୍ର ଶାମ୍ବ। ତୁମର ପିତାଶ୍ରୀ ଶ୍ରୀକୃଷ୍ଣ କାହାନ୍ତି? ତାଙ୍କ ସହିତ ସାକ୍ଷାତ ପାଇଁ ମୁଁ ଆସିଛି। କିନ୍ତୁ ଋଷିବର, ଏବେ ସେ କାହା ସହିତ ଦେଖା କରିପାରିବେ ନାହିଁ। ଶାମ୍ବ, ତୁ ମୋର କଥାକୁ ପ୍ରତ୍ୟାଖ୍ୟାନ କରୁଛୁ? ତୁ ଜାଣିଛୁ ଋଷି ଦୁର୍ବାସାର କ୍ରୋଧର ପରିଣାମ କେତେ? ଋଷିବର, ରାଗନ୍ତୁ ନାହିଁ। ମୁଁ ତତ୍କ୍ଷଣାତ୍ ପିତାଶ୍ରୀଙ୍କୁ ଡାକୁଛି। ପିତାଶ୍ରୀ, ପିତାଶ୍ରୀ, ପିତାଶ୍ରୀ! ଶାମ୍ବ, ଏ କି ଅଭଦ୍ରାମୀ! ପିତାମାତାଙ୍କ କକ୍ଷକୁ ଏ ମୁହୂର୍ତ୍ତରେ ଏମିତି ଆସନ୍ତି ନ ପଚାରିକି? ତତେ କହିଥିଲି କେହି ଆସିବି ନାହିଁ। ତତେ ମୁଁ ଅଭିଶାପ ଦଉଛି, ତୁ ଯୋଉ ନିଜର ସୁନ୍ଦର ରୂପ ଉପରେ ଗର୍ବ କରୁ, ତତେ କୁଷ୍ଠ ରୋଗ ହବ ଏବଂ ସେହି ରୂପ ହଜିଯିବ। ପିତାଶ୍ରୀ, ମୋର କିଛି ଭୁଲ ନାହିଁ। ଋଷି ଦୁର୍ବାସା କ୍ରୋଧାନ୍ୱିତ ହୋଇ ମୋତେ ଅଭିଶାପ ଦେବାକୁ ବସିଥିଲେ, କାରଣ ତାଙ୍କୁ ମୁଁ ଆପଣଙ୍କ ଦର୍ଶନ ପାଇଁ ବାରଣ କରିଥିଲି। ଏ ହେ, ମୁଁ କଣ କଲି? ଚାଲ, ଋଷି ଦୁର୍ବାସାଙ୍କ ପାଖକୁ ଯିବା। ହେ ଋଷିବର, ପୁତ୍ର ଶାମ୍ବର କିଛି ଭୁଲ ନାହିଁ। ମୁଁ ଅଜ୍ଞାତ ବଶତଃ ତାକୁ ଅଭିଶାପ ଦେଇଦେଲି। ଏବେ କଣ କରିବା? ପୁତ୍ର ଶାମ୍ବ, ତୁ ମୋର ପିତାଙ୍କ ଅଭିଶାପ ତ ନିଶ୍ଚୟ ଫଳିବ, କିନ୍ତୁ ତାକୁ ଦୂର କରିବାକୁ ହେଲେ ତୁମକୁ କୋଣାର୍କ ମନ୍ଦିର ସମ୍ମୁଖରେ 12 ବର୍ଷ ଧରି ସୂର୍ଯ୍ୟକୁ ଉପାସନା କରିବାକୁ ପଡ଼ିବ। ଶ୍ରୀକୃଷ୍ଣଙ୍କ ଅଭିଶାପ ଫଳିଲା ଏବଂ ଶାମ୍ବ କୁଷ୍ଠ ରୋଗରେ ପୀଡ଼ିତ ହେଲେ। ତାପରେ ଶାମ୍ବ ଦୁର୍ବାସା ଋଷିଙ୍କ ଆଦେଶ ମାନି କୋଣାର୍କ ମନ୍ଦିର ସମ୍ମୁଖରେ 12 ବର୍ଷ ଧରି ସୂର୍ଯ୍ୟଙ୍କୁ ଉପାସନା କଲେ ଏବଂ ଯେଉଁଦିନ କୁଷ୍ଠ ରୋଗ ସେ ମୁକ୍ତ ହେଲେ, ସେହି ଦିନକୁ ଶାମ୍ବ ଦଶମୀ ରୂପେ ପାଳନ କରାଯାଏ। ଏବଂ କୁହାଯାଏ ଯେ ଏହି ଶାମ୍ବ ଦଶମୀ ଦିନ ଯଦି ଆମେ ସୂର୍ଯ୍ୟଙ୍କୁ ଉପାସନା କରୁ, ତେବେ ଚର୍ମ ରୋଗରୁ ମୁକ୍ତି ହୋଇଥାଏ।